ଗାଈ ବୁଲୁଛନ୍ତି ଦାଣ୍ଡରେ, ହେଲେ କ୍ଷୀର ଭର୍ତ୍ତି ଘର କୁଣ୍ଡରେ। ଇଏ ଆଜିକା ଅବସ୍ଥା କଣ? ଆମେ ଖାଉଟି ତ ହଉଛେ ହୀନସ୍ତା। ଆଉ ହୀନସ୍ତା ହବାର ଆଜ୍ଞା ଆମ ଗୁଣ ଅଛି, କାରଣ ଆମେ ଆଗରୁ ବହୁତ ପ୍ରକାର ଆଜ୍ଞା କିଳାକୁ ହୁଇସିଲି ମାରିକିରି ଡାକିଛି। କଥା କଣ କି, ଆମ ଘରେ ଜନ୍ମଦିନ ହବ, ପାର୍ଟି ହବ, ଆନିଭର୍ସରୀ ହବ, ସେଦିନ କଣ ଖବର ନେଇକିରି ଗାଈ ଅଧିକ କ୍ଷୀର ଦବ ନା ତା ପୂର୍ବ ଦିନ ଅଧିକ ଅଧିକ ଦେଇଥବ ଯେ ଅଧିକ ପନିର, ଘିଅ, ଦହି ମିଳିବ? ହଁ, ଆପଣଙ୍କର ପାର୍ଟି ହବ, ଡିମାଣ୍ଡ ବଢିବ, ସେପଟେ ଗୁଣ୍ଡ ବଢିବ। ହଁ, ତେଣୁ ଆଜ୍ଞା ଯଦି ଫେଣ୍ଟା ହେଇଛି ଗୁଣ୍ଡ, ଜାଣନ୍ତୁ ସେଥିରେ ଫେଣ୍ଟା ହେଇଛି ଆପଣଙ୍କ ମୁଣ୍ଡ। ହଁ, ଇଏ ସବୁ କ୍ଷୀର ଉପରେ, ଓଡ଼ିଶାରେ ତ ପର୍ଟିକୁଲାରଲି ସବୁ କ୍ଷୀର ଉପରେ ଏଇଟା ଅସଲି ଗାଈ କ୍ଷୀର ବୋଲି ଲେଖା ହେଇଛି। ଖାଲି କଣ କ୍ଷୀର, ଅସଲି ଗାଈ ଘିଅ, ଗାଈ ଦହି ସବୁ ଖାଲି ବିକ୍ରି ହଉଛି। ତାମାନେ ଏଇ ଯୋଉ ମଇଁଷି କ୍ଷୀର, ମଇଁଷି ଘିଅ, ମଇଁଷି ଦହି, ସେଗୁଡାକ ବୋଧେ ଫୋପଡ଼ା ହଉଛି। ଆଉ ବନ୍ଧୁଗଣ, ଇଏ ହଉଛି ଏଇପରିକା ଅବସ୍ଥା ଯେ ଅଧିକ ଭଲ ଖାଇବାକୁ ଯାଇକି ଏମିତି ହଉଛି, ଆମେ ହୀନସ୍ତା। ମୋର ଗୋଟେ ସାଙ୍ଗ ଥିଲା, ମୋ ଘରଣୀ ସମସ୍ତଙ୍କୁ ମୁଁ କଣ କମ ଗାଳି ଦେଇଛି ଯୋଉ ଦିନଠୁ ଏ ଖବରଟା କ୍ଷୀର ଡୁପ୍ଲିକେଟ ହଉଛି ବୋଲି ଖବର ପାଇଛି। ହଏ, ମତେ ଦି ଜଣ ଯାକ ମିଶିକି ବୁଝଉଥିଲେ, ମାଲ ପିଇକି ବୁଲୁଛୁ କାଇଁ, ଭଲ ମଣିଷ ହୋ ଘନିଆ ଭାଇ, ଦୁଧୁ ପି ସକାଳୁ, ଦୁଧୁ ପି, ଦୁଧୁ ପି ସଞ୍ଜରେ, ଦୁଧୁ ପି। ତାଙ୍କ କଥା ମାନିକି ଭାଇ ଯୋଉ ପ୍ୟାକେଟ କ୍ଷୀର ଆଣିକି ସକାଳ ସଞ୍ଜରେ ପିଇଲି, ଦିହ ପୁରା ଖରାପ, ଅସୁବିଧା ହେଇକି ପଡିଲି। ଆଗରୁ ମୋ ଘରଣୀ କହୁଥିଲା, ହଁ ତମେ ସିନା ଘରେ କ୍ଷୀର ପିଉଛ, ଇଆଡେ ଲୁଚେଇ ଲୁଚେଇ ପିଉଥବ, ଆଉ ପିଇଲେ କଣ ହବ, ଦିହ ଏମିତି ଖରାପ ହବ, ନିଅ ଏବେ ବୁଝ। ଆଗରୁ କହୁଥିଲ ଦୁଧୁ ପି, ଦୁଧୁ ପି, ଏବେ ମୋ ଦିହ ଖରାପ, ଦୁଧୁ ପି ପି। ବନ୍ଧୁଗଣ, ଏଇ କ୍ଷୀର ପିଇବାରୁ ଆଉ ଗୋଟେ କଥା ମନେ ପଡିଗଲାଣି, କାଳେ ଭୁଲିଯିବି, ଆପଣଙ୍କୁ କହିଦଉଛି ଆଜ୍ଞା। କ୍ଷୀର ଆଜ୍ଞା ମୁଁ ଖାଲି ପିଏ ନାହିଁ, କ୍ଷୀର ସହିତ ଟିକେ ସାଫ୍ରନ ମାନେ କେଶର ମିଶେଇକି ପିଏ। ବହୁତ ଲୋକ ଆପଣମାନେ ବି ପିଉଛନ୍ତି ନା ନାହିଁ? ଯେ ପିଉଥିବେ ଟିକେ କମେଣ୍ଟ ବକ୍ସରେ କହିବେ ଆଜ୍ଞା। ତ ସାଫ୍ରନ ମିଶେଇକି ମୁଁ ସବୁଦିନ ସନ୍ଧ୍ୟାରେ ଟିକେ ପିଏ, ସେଟା କୁଆଡେ ଭାରି ଦିହକୁ ବଳ ଦିଏ। ଏବେ ଦିନେ ଦେଖିଲା ବେଳକୁ ଘରଣୀ କଣ ଆଉ ଗୋଟେ ମିଶେଇ ଦେଇଛନ୍ତି, ମୁଁ ତାକୁ ପିଉ ପିଉ କରିଦେଲି ଥୁ ଥୁ କରିକିରି ବାନ୍ତି। ମୁଁ କହିଲି, ଇଏ ସାଫ୍ରନ ନାହିଁ କି, ଇଏ କଣ ମିଶେଇଛ? କହିଲେ, ନାଇଁ ସାଫ୍ରନ ତ ସରିଯାଇଛି, ମୁଁ କ୍ଷୀରରେ ସେଇଟା ମିଶେଇଛି ଯୋଉଟା ତମେ ଖାଉଛ, କଳରେ ଜାକୁଛ, ସଫଳ ସଫଳ। ସିଏ କହୁନାହିଁ ଟିଭିରେ ହିରୋ ଯୁବା କେଶରୀ ଅଛି, ଆ ସେଇଥିରେ ପରା କେଶର ଫେଣ୍ଟା ହେଇକି ଅଛି, ତେଣୁ ମୁଁ ତାକୁ ଆଜି କ୍ଷୀରରେ ଫେଣ୍ଟି ଦେଇଛି। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ଆପଣଙ୍କ ଏରିଆରେ କ୍ଷୀରଟା ଅଉଲୁ ମାର୍କା 100% ଅସଲି ନା ନକଲି ହେଇଛି ବୋଲି ଆପଣଙ୍କୁ ଡାଉଟ ଲାଗୁଛି?